ବାଜି ମାରିଲେ ଅନନ୍ତ, ଫ୍ଲପ୍ ହେଲେ ଅମରେଶ, ଘନ ଘନ ନବୀନ ନିବାସ ଦୌଡ଼ିଲେ, ହେଲେ ବି ଆଶା ପୂରଣ ହେଲାନି, ଅର୍ଥାତ୍ ଟିକେଟ୍ ପାଇଲେନି ଅମରେଶ। ଆଶା ଥିଲା କି ଏଥର ବିଧାନସଭା ଯିବେ, କିନ୍ତୁ ଟିକେଟ୍ ଘୋଷଣା ହେବା ପରେ ଅମରେଶଙ୍କ ସବୁ ଆଶା ଆଶାରେ ହିଁ ରହିଗଲା। କୁହାଯାଉଛି କି ଟିକେଟ୍ ନ ମିଳିବା ପରେ ଖୁବ୍ ଶୀଘ୍ର ନେଇପାରନ୍ତି ବଡ଼ ନିଷ୍ପତ୍ତି, ହେଲେ ସେ ନିଷ୍ପତ୍ତି କ'ଣ ହେବ ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଜି ସବୁ ଅପେକ୍ଷାର ହେଲା ଅନ୍ତ, ଶେଷରେ ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟାଇ ବିଜେଡି ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଧାନସଭା ଟିକେଟ୍ ଘୋଷଣା କରିଛି। ବିଜେଡି ପୁଣି ଏହି ଆସନରୁ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଛି। ଭୁବନେଶ୍ୱର ମଧ୍ୟ ପାଇଁ କର୍ପୋରେଟର ଅମରେଶ ଜେନା ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଦଳ ପୁଣି ଅନନ୍ତ ଜେନାଙ୍କୁ ଭରସା କରିଛି। ଭୁବନେଶ୍ୱର ମଧ୍ୟ ପାଇଁ ଅମରେଶ ବ୍ୟତୀତ ରୁଦ୍ର ସାମନ୍ତରେ ବି ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା। ଅନନ୍ତଙ୍କୁ ବିରୋଧ କରି ଏହି ଦୁଇ ନେତା ଭୁବନେଶ୍ୱର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ହେଲେ ବହୁ କସରତ ପରେ ବିଜେଡି ଶେଷରେ ଅନନ୍ତଙ୍କୁ ଏହି ଆସନ ପାଇଁ ପୁଣି ବାଛିଛି। ତେବେ ପୂର୍ବରୁ ବିଜେଡି ଭୁବନେଶ୍ୱର ଏକରାମ ଓ ଉତ୍ତର ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।